ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କର ଲେବର ଡିପାର୍ଟମେଣ୍ଟ ଆମେ ଘେରଉ କରିବା। ସମ୍ମିଳନୀର ନେତୃତ୍ୱ, ସମ୍ମିଳନୀର ଉପସ୍ଥିତ ଥିବା ସମସ୍ତ ନେତୃତ୍ୱଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଇ ଯେଉଁ ଲେବର କାର୍ଡ଼ ହୋଲ୍ଡର ମାନଙ୍କର ବିଭିନ୍ନ ଦାବି ଯାକ ଅଛି, ତା ବାବଦରେ ପୂର୍ଣ୍ଣାଙ୍ଗ ଗୋଟେ ବିଚାର ବିମର୍ଶ କମିଟି ବସୁ ଜିଲ୍ଲାରେ। କେମିତି ୟାକୁ ତ୍ୱରାନ୍ୱିତ କରିବା, ତାକୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇବା ପାଇଁ, ତାଙ୍କର ଅଧିକାର ପାଇବା ପାଇଁ ସରକାର ଆଉ ତତ୍ସଙ୍ଗେ ସଙ୍ଗେ ଡିଏଲ୍ ଅଫିସ୍ କିପରି ଭାବରେ ହାରେସମେଣ୍ଟ କରୁଛି, ସେଇ ଆ ଉପରେ ଟିକେ ଏଇ ସମ୍ମିଳନୀ ବିଚାର ବିମର୍ଶ କରିବେ। ଆଉ ତତ୍ସଙ୍ଗେ ସଙ୍ଗେ ପାର୍ଟିର ମୂଳ ଉଦ୍ଦେଶ୍ୟ କ'ଣ, ନିଯୁକ୍ତି, ଶିକ୍ଷା, ଏସବୁ ମାଧ୍ୟମରେ ଆପଣମାନଙ୍କୁ ଆମର ପାର୍ଟି ସଂଗଠନ ଭିତରେ ରହିବାକୁ ପଡ଼ିବ। AITUCରେ ରହିକରି ଆପଣମାନେ